ସ୍ଥାନୀୟ ନେତାମାନେ ବର୍ତ୍ତମାନ ମୋଦିଙ୍କର ଲୋକପ୍ରିୟତାକୁ ସହ୍ୟ କରିପାରୁନାହାନ୍ତି। ସାଧାରଣ ଲୋକମାନଙ୍କ ହୃଦୟରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବସିଯାଇଛନ୍ତି, ତେଣୁକରି ସାଧାରଣ ଲୋକମାନଙ୍କ ପାଖକୁ ଏମାନେ ଆଉ ଫେସ୍ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ ଯିଏ ସ୍ୱର ଉତ୍ତୋଳନ କରିବ, ଯିଏ ଦୁର୍ନୀତିକୁ ଲୋକଲୋଚନକୁ ଆଣିବ, ତାକୁ ମହାଙ୍ଗାରେ ଯେମିତି କୁଳମଣି ବରାଳଙ୍କୁ ହତ୍ୟା କରାଗଲା, ସେମିତି ହତ୍ୟା କରିବା ପାଇଁ ସାରା ରାଜ୍ୟରେ ଯୋଜନା ଚାଲିଛି। ଏବଂ ଗତକାଲି ମଧ୍ୟ କୋରେଇରେ ସେହିଭଳି ଯୋଜନା ହୋଇଥିଲା। ସେ ବ୍ୟକ୍ତି କୌଣସି ମତେ ସେଠାରୁ ଖସିଯାଇ ପୋଲିସରେ ଏଫଆଇଆର କରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ଯୋଉ ଏଫଆଇଆର ଦିଆଯାଇଛି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରୁଛି, ପୁଣି ଶାସକ ଦଳର ଇଙ୍ଗିତରେ ସେମାନଙ୍କୁ ଛାଡି ଦଉଛି। ବର୍ତ୍ତମାନ ସାଧାରଣ ଲୋକ କୋରେଇ ବାସି ଦେଖିବାର ବାକି ରହିଛି। ଶ୍ରୀଯୁକ୍ତ ନାୟକ ପ୍ରଶାନ୍ତ ମହାପାତ୍ର, ଯିଏ ଯୁବ ବିଜେଡିର ବ୍ଲକ ସଭାପତି, ସେ କହୁଛନ୍ତି ମୁଁ ଯୋଗ୍ୟ ହିତାଧିକାରୀ, ମୁଁ ଯୋଗ୍ୟ ହିତାଧିକାରୀ ଆବାସରେ ଯୋଜନାରେ ଘର ପାଇବା ପାଇଁ। ଦୁଇ ମହଲା ଥିବା ଘର ଥିବା ବ୍ୟକ୍ତି କୋଉ ଆଇନ ବଳରେ ଯୋଗ୍ୟ ହିତାଧିକାରୀ ହେଲେ ପ୍ରଶାନ୍ତ ମହାପାତ୍ରଙ୍କୁ ପଚାରିବା ଦରକାର। ସେ ପୂର୍ବରୁ ସରପଞ୍ଚ ଥିଲେ, ସରପଞ୍ଚ ସମୟରେ ସେ କାହିଁ ନେଲେନି ଘର? ଯଦି ସେ ଯୋଗ୍ୟ ଥିଲେ, ଯୋଗ୍ୟ ହିତାଧିକାରୀ ସେ ଥିଲେ, ସେ ସରପଞ୍ଚ ସମୟରେ ମଧ୍ୟ ଘର ନେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେଡି ସରକାର ଅଛି ଏବଂ ବିଜେଡି ନେତାମାନଙ୍କର ପ୍ରେସରରେ ତାଙ୍କୁ ଘର ଦିଆଯାଇଛି, ତାଙ୍କର ଦୁଇ ମହଲା ଘର ଅଛି, ଆପଣ ମାନେ ମଧ୍ୟ ଭିଜୁଆଲରେ ଦେଖିଥିବେ ଦୁଇ ମହଲା ଘର ଅଛି, ତାଙ୍କର ଯାହା ନାଁରେ ୱାର୍କର ଅଛି ପ୍ରଧାନମନ୍ତ୍ରୀ ଆବାସ, ତାଙ୍କ ସ୍ତ୍ରୀ, ସେ ମଧ୍ୟ ଅଙ୍ଗନବାଡ଼ିରେ କର୍ମୀ ଅଛନ୍ତି, ଅଙ୍ଗନବାଡ଼ିରେ କର୍ମୀ ଅଛନ୍ତି, ଠିକ ଅଛି। କିନ୍ତୁ ଯେହେତୁ ତାଙ୍କର ଦୁଇ ମହଲା ଘର ଅଛି, ସ୍ୱଚ୍ଛ ଚଳାଚଳ ଅଛି, ତାଙ୍କରି ଘର ପାଖରେ ବିଧବା ମହିଳାଙ୍କୁ ଘର ମିଳୁନି, ତାଙ୍କରି ପଞ୍ଚାୟତରେ ମୁଁ ଆପଣଙ୍କୁ ଏଠାରେ କହିଦେବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ତାଙ୍କରି ପଞ୍ଚାୟତରେ ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତି, ଯାହାର କିଭଳି ଘୋଟାଲା ଚାଲିଛି ସାରା ରାଜ୍ୟରେ ଆମ କୋରେଇ ବ୍ଲକରେ, ଆପଣ ମାନେ ଟିକେ ଗୋଟେ ଉଦାହରଣ ପୁଣି ଦେବି। ଶ୍ରୀଧର ଦାସ ବୋଲି ଜଣେ ବ୍ୟକ୍ତି ମକୁନପୁର ଗ୍ରାମର, ତାଙ୍କର ଜିଓ ଟ୍ୟାଗ କରାଗଲା, ସେ ଅତ୍ୟନ୍ତ ଗରିବ, ତାଙ୍କର ଘରେ ସେ ପାଲ ଟାଣିକି ରହୁଛନ୍ତି, ତାଙ୍କର ଜିଓ ଟ୍ୟାଗ କରାଗଲା, ତାଙ୍କର ଫଟୋ ଅପଲୋଡ କରାଗଲା। କିନ୍ତୁ ତାପରେ ଯେତେବେଳେ ଶାସକ ଦଳର ପ୍ରେସର ଆସିଲା, ଯୋଉ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି, ତାଙ୍କ ନାଁ ହଉଛି ଶ୍ରୀଧର ସାହୁ, ତାଙ୍କ ନାଁ ଏସିସିସି ଲିଷ୍ଟରେ ଆଦୌ ନାହିଁ, କିନ୍ତୁ ତାଙ୍କ ଏକାଉଣ୍ଟକୁ ପଇସା ଛଡାଗଲା।